ହଁ ମାଆଙ୍କୁ କହିକି ଏଇ ମନାନ୍ତି, ହ୍ୟାଲୋ ଲକ୍ଷ୍ମୀ, ତୁ ତ ଏତେ ରାଗୁଛୁ କାହିଁକି, ହଁ ଆଉ ମୋ କଥା ଟିକେ ଶୁଣୁ, ଆଜି ପ୍ରଭୁ ଇଏ ମାଉସୀ ଘରୁ ବାହୁଡ଼ା ଯାତ୍ରାରେ ଆଜି ନିଜ ସ୍ଥାନକୁ ଯାଉଛନ୍ତି ଶ୍ରୀଜଗନ୍ନାଥ, ନୀଳାମ ଜଗନ୍ନାଥ, ସିଏ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆସିଥିଲେ, ତାଙ୍କ ମାଉସୀ ଘରେ ଥିଲେ, ମାଉସୀ ଘରୁ ଆଜି ଯାଉଛନ୍ତି, ସେ ନିଜ ସ୍ଥାନକୁ ଯାଉଛନ୍ତି, ହଁ ସେ ତ ଓଡ଼ିଶାର ଆଉ ସାରା ସଂସାରର ଠାକୁର ଶ୍ରୀଜଗନ୍ନାଥ, ତାଙ୍କୁ ଜଗତର ନାଥ କୁହାଯାଏ। ହଁ ଯେତେବେଳେ ଶ୍ରୀମନ୍ଦିରରୁ ଫେରନ୍ତି ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି, ମା ଲକ୍ଷ୍ମୀ କ୍ରୋଧିତ ହେଲାବେଳେ ପ୍ରଭୁ ଜଗନ୍ନାଥ ତାଙ୍କୁ ବିଭିନ୍ନ ପ୍ରକାର କଥା କହିକି ତାଙ୍କୁ ଶାନ୍ତ କରାନ୍ତି। ହଁ ପ୍ରଭୁ ଜଗନ୍ନାଥ ବିଭିନ୍ନ ପ୍ରକାର କଥା କହିକି ବିଭିନ୍ନ ପ୍ରକାର ବାହାନା ଦେଖାଇକି ମା ଲକ୍ଷ୍ମୀଙ୍କୁ ଶାନ୍ତ କରନ୍ତି, ହେଲା। ତାପରେ ଇଏ ଆମର ପରମ୍ପରା, ହଁ ମାଆଙ୍କ ପାଖକୁ ରସଗୋଲା ନେଇକି ଯାଆନ୍ତି, ସମ୍ବଲପୁରୀ ପାଟ ବି ନେଇକି ଯାଆନ୍ତି, ସବୁ ଜିନିଷ ନେଇକି ଯାଆନ୍ତି, ତାଙ୍କୁ ଗହଣା ବି ନେଇକି ଯାଆନ୍ତି, କାରଣ ଲକ୍ଷ୍ମୀ କ୍ରୋଧିତ ହୋଇକି ଥାଆନ୍ତି, ଛେରା ପଞ୍ଚମୀ ଦିନ ତାଙ୍କ ରଥକୁ ଭଗ୍ନ କରିକି ଯାଇଥାନ୍ତି। ସିଏ ଜଗନ୍ନାଥ ମହାପ୍ରଭୁ ଜାଣିଛନ୍ତି କି ଆଜି ଲକ୍ଷ୍ମୀ କ୍ରୋଧିତ ଅଛନ୍ତି, ତେଣୁ ସିଏ ମିଠା ନେଇକି ଯାଇଥାନ୍ତି ଆଉ ଶାଢ଼ୀ ବି ନେଇକି ଯାଇଥାନ୍ତି। ହଁ ମାଆଙ୍କୁ କହିକି ଏଇ ମାନନ୍ତି, ହ୍ୟାଲୋ ଲକ୍ଷ୍ମୀ, ତୁ ତ ଏତେ ରାଗୁଛୁ କାହିଁକି, ହଁ ଆଉ ମୋ କଥା ଟିକେ ଶୁଣ।